ମକର ସଂକ୍ରାନ୍ତି ଭାରତର ଏକ ବିଶିଷ୍ଟ ପର୍ବ। ଏହା ପ୍ରାୟ ଜାନୁଆରୀ 14ରେ ପଡ଼ିଥାଏ। ଓଡ଼ିଶାରେ ଲୋକମାନେ ଏହି ଦିନ ମକର ଚାଉଳ, ଯେଉଁଥିରେ କି ରନ୍ଧାଦ୍ରବ୍ୟ ପଡ଼ିନଥାଏ, ତାହା ପୂଜା କରନ୍ତି। ମକର ଚାଉଳରେ ନୂଆ ଚାଉଳ, କ୍ଷୀର, ଛେନା, ଗୁଡ଼, ନଡ଼ିଆ, ମୁଆଁ ଏବଂ ବିଭିନ୍ନ ପ୍ରକାର ଫଳ ପକାଇ ମକର ଚାଉଳ ପ୍ରସ୍ତୁତ କରାଯାଏ। ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ମକର ଚାଉଳକୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରାଯାଏ। ଅନ୍ୟ ରାଜ୍ୟମାନଙ୍କରେ ଗୁଡ଼ି ଉଡ଼ାଇବା, ଗୋମାତାକୁ ପୂଜା କରିବା ଏବଂ ପବିତ୍ର ନଦୀମାନଙ୍କରେ ବୁଡ଼ ପକାଇ ସୂର୍ଯ୍ୟ ପୂଜା କରନ୍ତି। ଭାରତର ସବୁ ସ୍ଥାନରେ ବିଭିନ୍ନ ମାଧ୍ୟମରେ ଏହି ପର୍ବକୁ ଧୁମଧାମରେ ପାଳନ କରାଯାଏ। ଆଜି ମୁଁ ମକର ଚାଉଳ ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ ନୂଆ ଚାଉଳକୁ ଆଣି ଅଧଘଣ୍ଟା ବତୁରାଇ ଦିଅନ୍ତୁ। ଅଧଘଣ୍ଟା ପରେ ଚାଉଳକୁ ପାଣିରୁ ବାହାର କରି କ୍ଷୀର ପକାଇ ବାଟି ଦିଅନ୍ତୁ। ଚାଉଳ ପେଷ୍ଟଟି ଏପରି ହୋଇଥିବ। ବେଶୀ ପତଳା ହୋଇନଥିବ କିମ୍ବା ବହଳିଆ ମଧ୍ୟ ହୋଇନଥିବ। ଚାଉଳ ପେଷ୍ଟରେ ଆପଲ, ନଡ଼ିଆ, ପାଚିଲା କଦଳୀ, ଅଙ୍ଗୁର, ଡାଳିମ୍ବ, ସାକରକନ୍ଦା, ଆଖୁ ଖଣ୍ଡ, ଛେନା, ମୁଆଁ, ଗୁଡ଼, କାଜୁ, କିସମିସ, ଗୋଲମରିଚ ଗୁଣ୍ଡ ଓ ଅଳେଇଚ ଗୁଣ୍ଡ ପକାଇ ଭଲ ରୂପେ ମିଶାଇ ଦିଅନ୍ତୁ। ତାପରେ ଜଗନ୍ନାଥଙ୍କୁ ଭୋଗ ଲଗାଇ ପ୍ରସାଦ ସେବନ କରନ୍ତୁ ଏବଂ ଘରେ ସମସ୍ତଙ୍କୁ ଦିଅନ୍ତୁ। ଏହା ବହୁତ ସ୍ୱାଦିଷ୍ଟ ଅଟେ। ମୁଁ ଭାବୁଛି ଘରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ଧନ୍ୟବାଦ।